ହାଇ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ରେସନ କାର୍ଡ଼କୁ କେୱାଇସି କରାଯାଉଛି। ତ ବର୍ତ୍ତମାନ ସୁଦ୍ଧା କେତେକ ଲୋକ ବର୍ତ୍ତମାନ ରେସନ କାର୍ଡ଼କୁ କେୱାଇସି କରିସାରିଲେଣି, ଆଉ କେତେକ ଲୋକ ରହିଛନ୍ତି ଯେଉଁମାନେ କି ବର୍ତ୍ତମାନ ସୁଦ୍ଧା କେୱାଇସି କରିନାହାନ୍ତି। ତ ଯେଉଁମାନେ କି ଓଡ଼ିଶା ବାହାରେ ରହୁଛନ୍ତି, ସେମାନେ ମଧ୍ୟ କେୱାଇସି ନିଜର କରିପାରିନାହାନ୍ତି। ତ କେଉଁ ଡେଟ୍ ରହିଛି ଲାଷ୍ଟ ଡେଟ୍ ରେସନ କାର୍ଡ଼କୁ କେୱାଇସି କରିବାର, ତ ଏ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସରେ କହିବି। ତ ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଅପଡେଟ୍। ରେସନ କାର୍ଡ଼ରେ ଭୂତ ହିତାଧିକାରୀଙ୍କୁ ଠାବ କରିବା ପାଇଁ ରେସନ କାର୍ଡ଼ରେ କେୱାଇସି ଭରିବା ବାଧ୍ୟତାମୂଳକ ହୋଇଥିବା ବେଳେ ଏହାର ଏକ ନିର୍ଦ୍ଦିଷ୍ଟ ସୀମା ନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏନେଇ ମନ୍ତ୍ରୀ କହିଛନ୍ତି, ଇ କେୱାଇସି ଭରିବା ପ୍ରକ୍ରିୟା ଏବେ ବନ୍ଦ ହେବ ନାହିଁ। ଶେଷ ଲୋକର ଇ କେୱାଇସି ନ ହେବା ଯାଏଁ ଏବେ ବନ୍ଦ ହେବ ନାହିଁ। ପାଖାପାଖି 3.5 କୋଟି ଲୋକଙ୍କର ଇ କେୱାଇସି ହେବାକୁ ଥିବା ବେଳେ ଏବେ 2 କୋଟି ଲୋକଙ୍କର ଇ କେୱାଇସି ସରିଛି। ଆହୁରି 1.5 କୋଟି ଲୋକଙ୍କର ଇ କେୱାଇସି ହେବ ବୋଲି ମନ୍ତ୍ରୀ କହିଛନ୍ତି। ଏବେ ଏନେଇ କିଛି ନିର୍ଦ୍ଦିଷ୍ଟ ସମୟ ସୀମା ନାହିଁ। ଏଥିପାଇଁ ଆଉ ମାସେ କିମ୍ବା ଦେଢ଼ ମାସ ସମୟ ଲାଗିପାରେ। ତେଣୁ ତୁରନ୍ତ ସମସ୍ତେ ଇ କେୱାଇସି ଭରିବାକୁ ମନ୍ତ୍ରୀ କହିଛନ୍ତି। ଇ କେୱାଇସି ହୋଇସାରିଲା ପରେ କେତେ ଫ୍ଲପ୍ କାର୍ଡ ଅଛି, ତାହା ଜଣାପଡ଼ିବ ବୋଲି ମନ୍ତ୍ରୀ କହିଛନ୍ତି। ଯେଉଁମାନେ ଫ୍ଲପ୍ ବାହାରିବେ, ସେମାନଙ୍କୁ ନିଶ୍ଚିତ କଟାଯିବ ଏବଂ ସେହି ସ୍ଥାନରେ ନୂତନ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ ଦିଆଯିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ତ ଫ୍ରେଣ୍ଡସ୍, ଏ ତ ଥିଲା କିଛି ନୂତନ ଅପଡେଟ୍। ତ ଜାଣିବାକୁ ପାଇଲେ କି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେଲି କି କ'ଣ ଅଛି ନୂତନ ଅପଡେଟ୍। ସଂକ୍ଷେପରେ କହିବାକୁ ଗଲେ, ଯେଉଁମାନେ କି ରେସନ କାର୍ଡର ହିତାଧିକାରୀ ରହିଛନ୍ତି, ଯେଉଁମାନେ କି ବର୍ତ୍ତମାନ ସୁଦ୍ଧା ରେସନ କାର୍ଡକୁ ଇ କେୱାଇସି କରିନାହାନ୍ତି, ସେମାନେ ପରବର୍ତ୍ତୀ ସମୟରେ ନିଜର ରେସନ କାର୍ଡକୁ ଇ କେୱାଇସି କରିପାରିବେ। ତ ନିର୍ଦ୍ଦିଷ୍ଟ ସୂଚନାକୁ ଦେଖିବା, ବର୍ତ୍ତମାନ ସୁଦ୍ଧା ନିର୍ଦ୍ଦିଷ୍ଟ ସମୟ ସୀମା ନାହିଁ ଯଦିଓ, ତେବେ 2 ମାସ ମଧ୍ୟରେ ଆପଣମାନେ ବର୍ତ୍ତମାନ ସୁଦ୍ଧା ରେସନ କାର୍ଡକୁ ଇ କେୱାଇସି ମଧ୍ୟ କରିପାରିବେ। Thank you. ଆଉ ଯଦି ଭିଡ଼ିଓକୁ ଶେଷ ଯାଏଁ ଦେଖିଛନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଭିଡ଼ିଓକୁ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।